ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଡିଏସ୍ ଆମ୍ବିସନ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସବୁଠାରୁ ବଡ଼ ଯୋଜନା ହେଉଛି BSY ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଭବିଷ୍ୟତ କ'ଣ ହେବ, ଲୋକମାନଙ୍କ ମନରେ ବିଭିନ୍ନ ସମୟରେ ବିଭିନ୍ନ ଦ୍ୱନ୍ଦ୍ୱ ଉଙ୍କି ମାରୁଛି, ତ ଏହାକୁ ସମାଧାନ କରିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି। ବିଭାଗୀୟ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ତାହା ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଇ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନାର ମିଶ୍ରିତରେ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ସରକାରଙ୍କର ନୂଆ ସ୍ୱାସ୍ଥ୍ୟ କାର୍ଡ ଲାଗି ଅପେକ୍ଷା କରିବାକୁ ପଡିବ ଅକ୍ଟୋବର ମାସ ଯାଏ। ବିଭାଗୀୟ ମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସେପ୍ଟେମ୍ବର 30 ପରେ ପୁରା ବଜେଟ୍ର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ଆରମ୍ଭ ହେବ। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହ ବିଚାର କରୁଛି, ତ ଅକ୍ଟୋବର ମାସରେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ପୁରୁଣା କାର୍ଡର ଅବଧି ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅବଧି ଶେଷ ହୋଇଯିବ, ସେ କାର୍ଡ ଆଉ ଚଳିବ ନାହିଁ। କିନ୍ତୁ ବର୍ତ୍ତମାନ ନୂଆ କାର୍ଡ ନ ଆସିବା ଯାଏ ଯେପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବର୍ତ୍ତମାନ ଚାଲୁଛି ସେମିତି ହିଁ ଚାଲିବ। ରାଜ୍ୟରେ ପ୍ରାୟ 1 କୋଟି ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। ଏହା ସହିତ 27,000 ଅନୁବନ୍ଧିତ ହସ୍ପିଟାଲରେ ଏହି ସ୍ୱାସ୍ଥ୍ୟ ସେବା ମିଳିପାରିବ। ବିଭାଗୀୟ ମନ୍ତ୍ରୀ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସାରା ଦେଶରେ କାମ କରିବ ଏହି ଗୋଟିଏ ସ୍ୱାସ୍ଥ୍ୟ କାର୍ଡ। ହିତାଧିକାରୀଙ୍କ ପରିସର ବୃଦ୍ଧି କରିବାକୁ ଯୋଜନା ଚାଲିଛି। ବାହାରେ ରହୁଥିବା ଶ୍ରମିକ ଶ୍ରେଣୀ ଏଥିରୁ ଲାଭ ପାଇପାରିବେ। କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ ଇସ୍ୟୁ କରାଯିବ। ଏହି ହେଲ୍ଥ କାର୍ଡର କ'ଣ ରହିବ, ଏସ୍ଓପି କେଉଁମାନେ ଏଥିରେ ସାମିଲ ହେବେ, ତ କିପରି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ବଜେଟ୍ ରହିବ, ତାହା ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଲା ପରେ ଆପଣମାନେ ଜାଣିପାରିବେ। ତ ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।